ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, MSME ଓଡ଼ିଶା ବିଭାଗୀୟ ମନ୍ତ୍ରୀ ରାୟଗଡ଼ା ଗସ୍ତ ବେଳେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ସ୍ଥାନୀୟ ବିଧାୟକ ଲାଲବିହାରୀ ହିମିରିକା, ରାୟଗଡ଼ା ଜିଲ୍ଲାପାଳ ଗୁହା ପୂର୍ଣ୍ଣମ ତାପସ କୁମାର, ଜିଲ୍ଲାର ବହୁ ପଦାଧିକାରୀଙ୍କ ସହ ବିନାୟକ ଇଞ୍ଜିନିୟରିଂ ପରିଦର୍ଶନ ଯାଇଥିଲେ। ସେଠାରେ ରିଜିଓନାଲ ଇଣ୍ଡଷ୍ଟ୍ରିଆଲ ସେଣ୍ଟର ରାୟଗଡ଼ାର ସାଧାରଣ ପରିଚାଳକ ପ୍ରଦ୍ୟୁମ୍ନ କୁମାର ପରିଡ଼ା, ସହପରିଚାଳକ ମୋହନ ସବର ଏବଂ ଶିଳ୍ପ ବିକାଶ ଅଧିକାରୀ ସବ୍ୟସାଚୀ ସାହୁ ପ୍ରମୁଖଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗୀ ଯୋଗ ଦେଇଥିଲେ। ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27, ଓଡ଼ିଶା।